ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ବନ୍ଦ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଯେଉଁମାନେ ଅନ୍ୟମାନଙ୍କ ପାଇଁ ନିଜର ହସ ଆଉ ଶାନ୍ତିକି ହରାନ୍ତି, ଏ ଭିଡ଼ିଓଟି ସେଇମାନଙ୍କ ପାଇଁ। କୌଣସି ମଣିଷ ପାଇଁ ନିଜର ହସ ଆଉ ଶାନ୍ତିକି ହରାନ୍ତୁନି। ଯିଏ ଆପଣଙ୍କର ମୂଲ୍ୟ ବୁଝିନି, ମୂଲ୍ୟ ବୁଝେଇବାକୁ ଚେଷ୍ଟା କରି ଜମା ବି ସମୟ ନଷ୍ଟ କରନ୍ତୁନି। ଆପଣମାନେ ଯେତେ ଦୁର୍ବଳ ହେବେ, ଲୋକମାନେ ଆପଣଙ୍କୁ ସେତେ ବ୍ୟବହାର କରିବେ। ଆପଣଙ୍କର ଅସହାୟ କାହାକୁ ଦେଖାନ୍ତୁନି। ନିଜେ ନିଜର ଲକ୍ଷ୍ୟ ଆଉ ସ୍ୱପ୍ନ ପଛରେ ଏତେ ପରିଶ୍ରମ କରନ୍ତୁ ଯେ କିଏ କ'ଣ କହୁଛି, କାହା କଥାରେ ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଆଉ ଆପଣ ଯେତେବେଳେ ସଫଳତା ପାଇଯିବେ, ଯେଉଁମାନେ ଆପଣଙ୍କୁ ହେ ଜ୍ଞାନ କରୁଛନ୍ତି, ସେ ଆପଣଙ୍କ ସଫଳତା ଦେଖି ନିଜ ଭୁଲ ନିଜେ ବୁଝିପାରିବେ। କଥାଟା ଯଦି ହୃଦୟକୁ ଛୁଇଁଥାଏ, ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି। ଜୟ ଜଗନ୍ନାଥ।